ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରବି ସାର୍ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। MS ପେଣ୍ଟରେ ମେନୁ ବାରରେ ଥିବା ହୋମ୍ ମେନୁ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ପଢିବା ଭ୍ୟୁ ମେନୁ ଉପରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ। ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ପ୍ରାକ୍ଟିକାଲ ୱେରେ ବୁଝେଇଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ମୁଁ ବର୍ତ୍ତମାନ ୱିଣ୍ଡୋଜ ଆର୍ ପ୍ରେସ୍ କଲି, ଆମର ଅଲରେଡି ରନ୍ ବକ୍ସ ଓପନ ହେଇଯାଇଛି। ସେଠି କମାଣ୍ଡ ଅଲରେଡି MS pant ଲେଖା ହେଇଛି। ମୁଁ ଓକେ ପ୍ରେସ୍ କଲି। ବର୍ତ୍ତମାନ ଆମର ମାଇକ୍ରୋସଫ୍ଟ ପେଣ୍ଟ ସଫ୍ଟୱେୟାରଟି ଓପନ ହେଇଯାଇଛି। ଓକେ, ଅଲରେଡି ଆମର ହୋମ ମେନୁ ସରିଯାଇଛି, ଯୋଉଥିରେ କି ଆମେ ଡିସ୍କସନ କରିଥିଲେ clipboard group, image group, tools group, shapes group ଆଉ କଲର୍ସ ଗ୍ରୁପ। ଆଜି ଆମେ ପଢିବା ଭ୍ୟୁ ମେନୁ। ଭ୍ୟୁ ମେନୁରେ କଣ ଅଛି? ଜୁମ୍ ଗ୍ରୁପ ଅଛି, ଶୋ ଅର ହାଇଡ୍ ଗ୍ରୁପ ଅଛି ଆଉ ଡିସପ୍ଲେ ଗ୍ରୁପ ଅଛି। ଓକେ, ଫାଷ୍ଟ ଆମେ ଡିସ୍କସନ କରିବା ଜୁମ୍ ଗ୍ରୁପ ଉପରେ। ଓକେ, ଜୁମ୍ ଗ୍ରୁପ କଣ? ମୁଁ ବର୍ତ୍ତମାନ ଧରାଯାଉ ଗୋଟେ ଆର୍ଟ ନେଲି, ମାନେ ଗୋଟେ ଚିତ୍ର କଲି, ଗୋଟେ ପିକ୍ଚର ନେଲି, ଆଉ ମୁଁ ତାକୁ କଣ କରିବି? ବର୍ତ୍ତମାନ ଜୁମ୍ ଇନ୍ କରିବି। ଓକେ, ଜୁମ୍ ଇନ୍ କଲି, ଦେଖ ଆମର ଜୁମ୍ ହେଇଯାଇଛି। ଆଉ ଜୁମ୍ ଆଉଟ୍ କଲେ ଆମର ଜୁମ୍ ଆଉଟ୍ ହେଇଯାଇଛି। ଓକେ, ମୁଁ ଆଉ ଗୋଟେ ଚିତ୍ର କରି ତମମାନଙ୍କୁ ଇଜିଲି ବୁଝେଇ ଦଉଛି। ସପୋଜ ବର୍ତ୍ତମାନ ମୁଁ ଏଇ ଚିତ୍ରଟି କଲି। ଏବେ ଯୋଉ ଏଇ ଚିତ୍ରଟି କଲି, ଏଇ ଚିତ୍ରର ଏଇଟା ଗୋଟେ ଛୋଟ ପୋର୍ସନ ଦେଖାଯାଉଛି। ଓକେ, ମୁଁ ଆକୁ କଲର ଦବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହବ। ମୁଁ ତାକୁ ଜୁମ୍ କରିକି କଲର ଦେଇପାରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁମ୍ ଇନ୍ କଲି, ବର୍ତ୍ତମାନ ଆମର ଜୁମ୍ ଇନ୍ ହେଇଯାଇଛି। ମୁଁ ହୋମ କୁ ଗଲି ଆଉ ଫିଲ୍ ୱିଥ୍ କଲର ଉପରେ ଲେଫ୍ଟ କ୍ଲିକ୍ କଲି, ମୁଁ କଲର ନେଲି ଆଉ ମୁଁ ଏଠି କଲର ଦେଇଦେଲି। ଓକେ, ଯଦି ମୁଁ ତାକୁ ଜୁମ୍ ଆଉଟ୍ କରିବାର ଅଛି, ମୁଁ ଜୁମ୍ ଆଉଟ୍ କରିପାରିବି। ଯଦି ମୋର 100% କରିବାର ଅଛି, ମାନେ ଜୁମ୍ ଇନ୍ ଆମର ବର୍ତ୍ତମାନ 200% ଅଛି। ଦେଖନ୍ତୁ ଏଇଠି ଷ୍ଟାଟସ ବାରରେ 200% ଲେଖା ହେଇଛି। ଓକେ, ଏଠି ବର୍ତ୍ତମାନ ମୁଁ ତାକୁ 100% କଲି, ଦେଖ ଆମ 100% କୁ ପଳେଇ ଆସିଛି, ମାନେ ଯାହା ଥିଲା ସେଇଆ ପଳେଇ ଆସିଛି। ଜୁମ୍ ଇନ୍ ମାନେ ଜୁମ୍ ଇନ୍ କରିବା, ବଡ କରିବା, ଜୁମ୍ ଆଉଟ୍ ମାନେ ଛୋଟ କରିବା। ଓକେ, 100% ମାନେ ଆମେ ଯଦି ଜୁମ୍ ଇନ୍ କରିଥିବା ତାକୁ ଯାହା ଥିଲା ସେଇ ପୋଜିସନକୁ ଆମେ ନେଇଯିବା। ଓକେ, ଆମର ଜୁମ୍ ଗ୍ରୁପ ଅଲରେଡି କମ୍ପ୍ଲିଟ ହେଇଯାଇଛି। ନେକ୍ସଟ ଆସିଲା ଆମର ଶୋ ଅର ହାଇଡ୍। କଣ? ଶୋ ଅର ହାଇଡ୍। ଶୋ ଅର ହାଇଡ୍ ମାନେ ଆମେ କୋଉଟାକୁ ଆମେ ଶୋ କରେଇବା ଆଉ କୋଉଟାକୁ ଆମେ ହାଇଡ୍ କରେଇବା। ଓକେ, ଦେଖେଇବା ଆଉ ଦେଖେଇବାନି। କ୍ଲିୟର? ବର୍ତ୍ତମାନ ମୁଁ କଣ କଲି, ଏଠି ରୁଲର ଉପରେ ଲେଫ୍ଟ କ୍ଲିକ୍ କଲି, ଦେଖ ଆମର ରୁଲର ପଳେଇ ଆସିଛି। ରୁଲର ମାନେ ଆମର ସ୍କେଲ। ଓକେ, ଏଠି ଯୋଉ ରୁଲର ଆସିଛି, ମୁଁ ରୁଲର ହିସାବରେ ମୁଁ ଗୋଟେ ଚିତ୍ର କରିବାକୁ ଚାହୁଁଛି। ମୁଁ ବର୍ତ୍ତମାନ ହୋମ ଉପରେ ଲେଫ୍ଟ କ୍ଲିକ୍ କଲି। ହୋମ ଉପରେ ଲେଫ୍ଟ କ୍ଲିକ୍ କଲା ପରେ ମୁଁ ଏଠି ଗୋଟେ ସେପ୍ସ ନେଲି, ରେକ୍ଟାଙ୍ଗଲ ସେପ୍ସ ନେଲି, ଆଉ ମୁଁ ବର୍ତ୍ତମାନ ରେକ୍ଟାଙ୍ଗଲ ସେପ୍ସ 100 ରୁ, ଦେଖ 100 ରୁ 200 ଭିତରେ ମୋର କରିବାର ଅଛି। ଦେଖ 100 ରୁ 200 ଭିତରେ ମୁଁ କଲି। କ୍ଲିୟର? ଏଠି 100, ଏଠି 200। ଓକେ, ତମେମାନେ ଏମିତି ନେଇକି କରିପାରିବ। ତ ରୁଲର ର କାମ ବୁଝିଗଲ। ଓକେ, ଏଠି ସବୁ ସର୍ଟକଟ କି ଅଛି। ରୁଲର ହେଲା କଣ୍ଟ୍ରୋଲ ଆର ପ୍ରେସ୍ କଲେ ହେଇପାରିବ। ବୁଝିପାରିଲ? ନେକ୍ସଟ ଆମେ ଯିବା ଗ୍ରୀନ ଲାଇନ। ଆଚ୍ଛା, ରୁଲର ରେ ଯୋଉ କାମ ହଉଛି, ଆମେ 100 ରୁ 200 ଭିତରେ ନେଲେ, 100 ରୁ 300, 400, 500, ଯୋଉ ହିସାବରେ ଆମେ ଚିତ୍ରଟି କରିବା ଆମେ ସେଇ ହିସାବରେ ନେଇପାରିବା, ଆମର ଏକୁରେଟ ରେଜଲ୍ଟ ଆସିବ। ଯଦି ମୁଁ ଗ୍ରୀନ ଲାଇନ ୟୁଜ କରୁଛି, ଗ୍ରୀନ ଲାଇନ, ତାହେଲେ ଆହୁରି ଆମ ପାଇଁ କାମଟି ଇଜି ହେଇଯିବ। ସପୋଜ ବର୍ତ୍ତମାନ ମୁଁ ଗୋଟେ ଚିତ୍ର କଲି, ଏଠି ଦେଖନ୍ତୁ ଗ୍ରୀନ ଲାଇନ ହିସାବରେ ପୁରା 100 ରୁ 200 ସିଧା ଆସିଲା। ମୁଁ ଆଉ ଗୋଟେ ଚିତ୍ର କରୁଛି, ମୁଁ ଏଠି ଆଉ ଗୋଟେ ଚିତ୍ର କଲି। ଏଇ ଚିତ୍ରଟିକୁ କଲା ପରେ ମୁଁ ଆକୁ କଲର ଫିଲ୍ କରୁଛି, ଯେକୌଣସି ଗୋଟେ କଲର ନେଲି ଆଉ ଆମର କଲରଟିକୁ ଫିଲ୍ କରିଦେଲି। ମୁଁ ବର୍ତ୍ତମାନ ଆକୁ କଣ କରିବି, ସିଲେକ୍ଟ କରିନଉଛି। ସିଲେକ୍ଟ କରିନେଲା ପରେ ମୁଁ ତାକୁ କପି ପେଷ୍ଟ କରିପାରିବି। ଓକେ, ମୁଁ ବର୍ତ୍ତମାନ କପି କରୁଛି ଆଉ ମୁଁ ତାକୁ ବର୍ତ୍ତମାନ ପେଷ୍ଟ କରୁଛି। କଣ୍ଟ୍ରୋଲ ସି ହେଲା କପି, ତାପରେ କଣ୍ଟ୍ରୋଲ ଭି ମୁଁ ପ୍ରେସ୍ କଲି, ଦେଖନ୍ତୁ ଆମର କପି ହେଇଯାଇଛି। ମୁଁ ଏଇଟାକୁ ଆଣିକି ଯଦି ମୁଁ ଏଇ ସିଧାରେ ରଖିବାକୁ ଚାହୁଁଛି, ତାହେଲେ ମୁଁ ଦେଖ, ଆମର ଦୁଇଟି ଚିତ୍ର ପୁରା ସମାନ ଭାବରେ ରହିଲା। ଓକେ, ତ ଗ୍ରୀନ ଲାଇନ ର କାମ ହୁଏତ ବୁଝି ଯାଇଥିବ। ତମେ ଅଲରେଡି ଗ୍ରାଫ ପେପର ୟୁଜ କରିଥିବ ସ୍କୁଲ ମାନଙ୍କରେ, ତ ଇଜିଲି ତମେ ବୁଝିପାରିବ। ଓକେ, ଗ୍ରୀନ ଲାଇନ ର କାମ ବୁଝିଗଲ। ନେକ୍ସଟ ଆସିଲା ଆମର ଷ୍ଟାଟସ ବାର। ଷ୍ଟାଟସ ବାର କୋଉଟା? ଏଇ ତଳେ ଯୋଉ ଅଛି, ଏଇଟା କୁହାଯାଏ ଷ୍ଟାଟସ ବାର। କଣ କୁହାଯାଏ? ଷ୍ଟାଟସ ବାର। ଆଚ୍ଛା, ଏଇ ଯୋଉ ଷ୍ଟାଟସ ବାରରେ ଏଇଠି ଯୋଉ PX ଲେଖାଯାଇଛି, ଏଇଟା ଯୋଉ ଲେଖାଯାଇଛି 832 into 482 px, okay, ଏଇଟା ହେଲା ଆମର ଯୋଉ ଡ୍ରଇଂ ଏରିଆର ସାଇଜ। ଓକେ, ଆମେ ଏଇ ଏରିଆରେ ଯୋଉ ୱାର୍କିଂ ଏରିଆ ରହୁଛି, ଡ୍ରଇଂ କରୁଛୁ, ତାର ସାଇଜ। ମୁଁ ଯଦି ତାର ସାଇଜ କୁ ବର୍ତ୍ତମାନ ବଡ କରିବି, ଏଇ ଦେଖନ୍ତୁ, ଆମର ବଢି ଯାଇଛି। ବର୍ତ୍ତମାନ ପିକ୍ସେସ୍ ଟା ବଢି ଯାଇଛି, ପିଏକ୍ସ ଟା ବଢି ଯାଇଛି, 892 into 516। ବୁଝିପାରିଲ? ମୁଁ ଆଉ ଟିକେ ବଡ କରିବି, ଆଉ ଟିକେ ବଢେ, ଆଉ ଟିକେ ବଢିଗଲା। ବୁଝିପାରିଲ? କ୍ଲିୟର? ଆଚ୍ଛା, ବର୍ତ୍ତମାନ ମୁଁ କଣ କରୁଛି? ଏଇ ଯୋଉ ମାଉସ ପଏଣ୍ଟର ଦେଖ ମୁଭ କରୁଛି। କଣ କରୁଛି? ମାଉସ ପଏଣ୍ଟର ଯୋଉ ଏରିଆରେ ଯେମିତି ମୁଁ ମୁଭ କରୁଛି, ଏଠି ସେଇଠି ଏଇଠି ଶୋ କରାଉଛି। ଓକେ, କେତେ ପିକ୍ସେଲ ମୁଭ କରାଉଛି, ସେଇଟା ଶୋ କରାଉଛି। କ୍ଲିୟର? ଏଇଟା ହେଲା ଷ୍ଟାଟସ ବାର ର ବେସିକାଲି ଆମର କାମ। ଆଉ ଷ୍ଟାଟସ ବାର ରେ କଣ ଅଛି? ଏଠି zoom in, zoom out point ଅଛି। କ୍ଲିୟର? ଆଉ ଆମର ହାଏଷ୍ଟ ଜୁମ୍ ଇନ୍ କେତେ? 800। ଲୋଏଷ୍ଟ ଜୁମ୍ ଇନ୍ ହେଲା 12.50। ଓକେ, ନେକ୍ସଟ ଆମେ ଯିବା ଫୁଲ ସ୍କ୍ରିନ୍। ମୁଁ ବର୍ତ୍ତମାନ ଏଇ ଯୋଉ ଚିତ୍ର କରିଛି, ମୁଁ ତାକୁ ଫୁଲ ସ୍କ୍ରିନରେ ଦେଖିବାକୁ ଚାହୁଁଛି। ମୁଁ ତାକୁ ବର୍ତ୍ତମାନ ଫୁଲ ସ୍କ୍ରିନ୍ କରିବି। ଦେଖ, ଆମର ଫୁଲ ସ୍କ୍ରିନରେ ପଳେଇ ଆସିଛି ଚିତ୍ରଟି। ଓକେ, ଆଉ ତମେ F11 press କରିକି ଫୁଲ ସ୍କ୍ରିନ୍ ବି କରିପାରିବ। ଓକେ, ବର୍ତ୍ତମାନ ମୁଁ ତା ଉପରେ ଲେଫ୍ଟ କ୍ଲିକ୍ କରିଦଉଛି, ଅଟୋମେଟିକ ଆମର ପୁଣି ଯାହା ଥିଲା ସେଇଆ ପଳେଇ ଆସିଲା। ଏଇ ଯୋଉ ଥମ୍ବନେଲ ଅପସନଟି ବର୍ତ୍ତମାନ ଶୋ କରୁନାହିଁ। ଥମ୍ବନେଲ ଅପସନଟି କେମିତି ଶୋ କରାଇବ? ଏଇଟା ଆମର ଡିସପ୍ଲେ ଗ୍ରୁପରେ ଆସୁଛି, ଫୁଲ ସ୍କ୍ରିନ୍ ଆଉ ଥମ୍ବନେଲ। ଓକେ, ଥମ୍ବନେଲ ଅପସନଟି କେମିତି ଶୋ କରାଇବ? ସପୋଜ ମୁଁ ବର୍ତ୍ତମାନ ଜୁମ୍ କଲି। ମୁଁ ଏଇ ଯୋଉ ଚିତ୍ରଟି କରିଛି, ଆଉ ଦୁଇ ତିନିଟି ଚିତ୍ର କରିଦଉଛି, ତମମାନଙ୍କୁ ଇଜି ହବ ବୁଝିବା ପାଇଁ। ଓକେ, ମୁଁ ବର୍ତ୍ତମାନ ଆଉ ଦୁଇ ତିନିଟି ଚିତ୍ର କରିଦେଲି। ମୁଁ ବର୍ତ୍ତମାନ ତାକୁ ଜୁମ୍ କରିଦେଲି। ଓକେ, ଜୁମ୍ ଯେମିତି କରିଦେଲି, ଆମର ଏଠି ଥମ୍ବନେଲ ଅପସନ ଆସିଗଲା। ଓକେ, ସେତେବେଳେ ଆସୁଥିଲା କି? ଆସୁନଥିଲା। ମୁଁ ବର୍ତ୍ତମାନ ଜୁମ୍ ଆଉଟ୍ କରିଦେବି। ଦେଖ, ଆମର ଥମ୍ବନେଲ ଅପସନ ଆସୁଛି କି? ଆସୁନାହିଁ। ମୁଁ ବର୍ତ୍ତମାନ ଜୁମ୍ ଇନ୍ କରିବି। ଦେଖ, ଆମର ଥମ୍ବନେଲ ଅପସନଟି ଆସିଗଲା। ମୁଁ ଏଠି ଥମ୍ବନେଲ ଉପରେ ଲେଫ୍ଟ କ୍ଲିକ୍ କଲି। ଦେଖ, ଆମର ଥମ୍ବନେଲ ଅଲରେଡି ଆସିଯାଇଛି। ମୁଁ ଏଇ ଥମ୍ବନେଲଟିକୁ ଟିକେ ବଡ କରିଦଉଛି। ମାନେ ଆମେ ଯୋଉ ଜୁମ୍ କଲେ, ତାର ଚିତ୍ରକୁ ଦେଖିବା ପାଇଁ ଆମେ ବେସିକାଲି ଥମ୍ବନେଲ ୟୁଜ କରୁ। ଆମେ ଏଇଟା କଣ, ଡାଉନ କୁ ବାରମ୍ବାର ଯିବୁ, ଅପ୍ କୁ ଯିବୁ, ତ ଏଇଠି ଥମ୍ବନେଲରେ ଆମେ ଚିତ୍ରଟି କ୍ଲିୟରଲି ଦେଖିପାରିବୁ। ଓକେ, ମୁଁ ଦେଖ ଅପ୍ ଆଣ୍ଡ ଡାଉନ କଲେ ଏଠି ଥମ୍ବନେଲରେ ବି ଅପ୍ ଆଣ୍ଡ ଡାଉନ ହଉଛି। କ୍ଲିୟର ସମସ୍ତେ? ଆଜି ଆମେ ହୋମ ମେନୁ କମ୍ପ୍ଲିଟ କଲେ। ହୋମ ମେନୁରେ ଥିବା zoom group, show or hide group, display group, ଏଇ ତିନୋଟି ଯାକ ଆମେ ଆଜି କମ୍ପ୍ଲିଟ କଲେ। ହୋପସ ଆପଣମାନେ ଭିଡିଓଟିକୁ ବୁଝିପାରିଥିବେ। ଯଦି ଭଲ ଲାଗୁଥାଏ, ତାହେଲେ ଆମର ଭିଡିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you, thank you so much for watching this video.